ଲକ୍ଷାଧିକ ଟଙ୍କାର ଚୋରା କାଠ ଚାଲାଣ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ଚାଞ୍ଚବଣି ନିକଟରୁ କାଠ ସହିତ ଗାଡ଼ିକୁ ଜବତ କରିଛନ୍ତି ବନ ବିଭାଗର କର୍ମଚାରୀ। ତେବେ କୌଣସି ସୂତ୍ରରୁ ଖବର ପାଇ ଦୁଧିଆଣୀ ରେଞ୍ଜର ରେଞ୍ଜ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି, କରଞ୍ଜିଆ ରେଞ୍ଜର ପ୍ରବୀର ମୁର୍ମୁ, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ମିଳିତ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ସାଇଜ୍ ଶାଳକାଠ ଗଣ୍ଡି ଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍ ସହିତ ଡ୍ରାଇଭରକୁ ଧରିବାରେ ସଫଳ ହୋଇଛନ୍ତି, ଯାହାକି ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ଚୋରାକାଠ ଚାଲାଣ ହେଉଥିବାର ସୂଚନା ମିଳିବା ପରେ ବନ ବିଭାଗର ଦୁଇଟି ଟିମ୍ ରାସ୍ତାରେ ଛକି ରହିଥିଲେ। ପରେ ସେହି ରାସ୍ତା ଦେଇ ଯାଉଥିବା କାଠ ବୁଝେଇ ପିକଅପ୍ଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ଏହାର ଅଧିକ ତଦନ୍ତ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଜିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ।